କିନ୍ତୁ ଆଜି ତ ବହୁତ ବଢିଆ ପ୍ରଚାର ଏବଂ ବିଶେଷ କରିକି ଡୋର ଟୁ ଡୋର କ୍ୟାମ୍ପେନିଂ ଯେଉଁ ଚାଲୁଛି ଆଜି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଜି ମଇଦାନରେ ଥିଲେ ନିଜେ ପ୍ରାର୍ଥୀ ଆଜି ବିଭିନ୍ନ ଜାଗାକୁ ଯାଇଛନ୍ତି ଆମର ବଡ଼ ବଡ଼ ନେତାମାନେ ଯେଉଁମାନେ ଆମର ସାଂସଦମାନେ ଆମର ବିଧାୟକମାନେ ଆମର ପୂର୍ବତନ ସାଂସଦ ପୂର୍ବତନ ବିଧାୟକ ଦଳର ଯୁବ ନେତାମାନେ ମହିଳା ନେତ୍ରୀମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ବିଶେଷ କରିକି ଚାରିଟା ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଭିନ୍ନ ଆଡ଼େ ଜୋରଦାର ଚାଲିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ ବୈଠକ ହେଉଛି ଛୋଟ ଛୋଟ ବୈଠକ ହେଉଛି ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା ହେଉଛି ଚାୟ ପେ ଚର୍ଚ୍ଚା ହେଉଛି ମହିଳାମାନଙ୍କ ସହିତ ଯୁବକମାନଙ୍କ ସହିତ ଛାତ୍ରମାନଙ୍କ ସହିତ କୃଷକମାନଙ୍କ ସହିତ ଏବଂ ଏମାନଙ୍କ ସହିତ ବିଭିନ୍ନ ବୁଦ୍ଧିଜୀବୀ ବର୍ଗଙ୍କ ସହିତ ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ବହୁତ ସଫଳ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ମାନେ ସଫଳତା ପାଇବାକୁ ଯାଉଛି ବିଶେଷ କରିକି ଯେଉଁ ଭୋଟର ମାନଙ୍କର ମୁଡ୍ ଆମେ ଦେଖୁଛୁ ଆମେ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ ଲୋକମାନେ ସେତେବେଳେ ଆମକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଜ୍ଞା ଆପଣ ଆମ ଆଶୀର୍ବାଦ ଅଛି ଆପଣଙ୍କୁ ଆମ ଭୋଟ ଅଛି ନିଶ୍ଚିତ ଭାବରେ ଏହା ବହୁତ ଉତ୍ସାହଜନକ ଏବଂ ଗତକାଲି ଜାଣିଛନ୍ତି ଆପଣ ମନୋଜ ତିୱାରୀ ମହୋଦୟ ଆସିଥିଲେ ପୂର୍ବରୁ ମାନେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ବୈଜୟନ୍ତ ପଣ୍ଡା ଆସିଥିଲେ ଅନ୍ୟ ବରିଷ୍ଠ ନେତାମାନେ ଆସିକି ପ୍ରଚାର କରିକି ଯାଇଛନ୍ତି ଆଗକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଅଛି ଆସିବାର ଲୋକ ସେଥିପାଇଁ ବହୁତ ଉତ୍ସାହିତ ଏବଂ ତା ଛଡ଼ା ଆମେ ଦେଖୁଛୁ ଯେଉଁ ଲୋକଙ୍କର ଯେଉଁ ମୁଦ୍ଦା ଅଛି ଲୋକଙ୍କ ମୁଦ୍ଦା ଲୋକଙ୍କର ସମସ୍ୟା ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କଥା ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତିର କଥା ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟର କଥା ହେଉ ଶିକ୍ଷାର କଥା ହେଉ ବେକାରର କଥା ହେଉ ବେରୋଜଗାରର କଥା ହେଉ ପ୍ରଦୂଷଣର କଥା ହେଉ ଏ ସବୁ କଥାଗୁଡ଼ାକ ଲୋକ ଗ୍ରହଣ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଦେଖିବେ ଡାକ୍ତର ଅଧା ନାହାନ୍ତି ଆପଣ ଗ୍ରାମାଞ୍ଚଳରେ ଦେଖିବେ ପିଲା ବିଲକୁଲ ପ୍ଲାଣ୍ଟରେ କେହି ରୋଜଗାର ପାଉନାହାନ୍ତି ଜଳସେଚନ କେନାଲ ଗୁଡ଼ାକ ପୁରା ଶୁଖିଲା ପଡ଼ିଛି ପିଇବା ପାଣି ପ୍ରକଳ୍ପ କିଛି ଚାଲୁନି କିରିମିରା ଲଇକେରା ଆପଣଙ୍କର ଆଇଟିଡିଏ ବ୍ଲକ କେନ୍ଦ୍ର ସରକାର ମାନ୍ୟତା ଦେଲା ରାଜ୍ୟ ସରକାର ମାନ୍ୟତା ଦେଉନି ଏସବୁ କଥାଗୁଡ଼ାକ ଲୋକ ପଚାରୁଛନ୍ତି ଆଉ ଆଇନ ଶୃଙ୍ଖଳା ବିଶେଷ କରିକି ନବଦାସ ହତ୍ୟାକାଣ୍ଡ 90 ଦିନ 95 ଦିନ ହେଲାଣି କାହିଁକି କିଏ ମାରିଲା ସେମାନେ ସିଧାସଳଖ କହୁଛନ୍ତି ବିଜେଡି ହତ୍ୟା କଲା ବୋଲି ପ୍ରାୟୋଜିତ କରିକିରି ଏବଂ ସମର୍ଥର ହତ୍ୟା ଛୋଟ ସ୍କୁଲ ଛୁଆର ହେଲା ତେଣୁ ଏମାନଙ୍କର ବିଜେଡି ପ୍ରତି ଆଉ ଭରସା ନାହିଁ ତେଣୁ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଭୋଟରେ ଜିତିକି ଆସିବ ଆମେ ଗ୍ରାସ ରୁଟ୍ରେ ଦେଖୁଛୁ ଏବଂ ସେଇଟା ନିର୍ବାଚନର ରେଜଲ୍ଟ ଆସିଲା ବେଳେ ପ୍ରତିଫଳିତ ହେବ।